ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଓଡ଼ିଆ ରାଶିଫଳ ଚ୍ୟାନେଲରେ। ଆସନ୍ତୁ ଜାଣିବା, ମାତା ଲକ୍ଷ୍ମୀଙ୍କ କୃପା ଲାଗିଛି ଏହି ପାଞ୍ଚଟି ରାଶିରେ। ସେ କେଉଁ କେଉଁ ରାଶି, ଆସନ୍ତୁ ଜାଣି ଦେଖିବା। ମେଷ ରାଶି: ମନରେ ଧାର୍ମିକ ଭାବରେ ଉଦୟ ହେବ। ବିନା ସ୍ୱାର୍ଥରେ ଅନ୍ୟର ସହାୟତା କରି ଖୁସି ଅନୁଭବ କରିବେ। କ୍ୟାରିୟର ଓ ଚାକିରିରେ ସଫଳତା ମିଳିବ। ବନ୍ଧୁଙ୍କ ସହିତ ରାତ୍ରି ଭୋଜନ ପାଇଁ ବାହାରକୁ ଯିବେ। ପରିବାରର ସ୍ତରରେ ବୃଦ୍ଧି ଖୁସି ହେବ। ସନ୍ତାନଙ୍କ ଶିକ୍ଷାରେ ଉନ୍ନତି ପାଇବେ ସମ୍ଭାବନା ରହିଛି। ବ୍ୟବସାୟୀ ଆଶାଜନକ ଫଳ ପାଇବେ। ବୃଷ ରାଶି: ଆପଣଙ୍କ ଆଖପାଖରେ କୀର୍ତ୍ତିକାମ ପ୍ରସ୍ତୁତି କରିବେ। ସନ୍ଧ୍ୟାରେ ପରିବାର ସହିତ ଅଧିକ ସମୟ ଅତିବାହିତ କରିବେ। ସୁଖଦ ଓ ମଧୁର ବାତାବରଣ ରହିବ। ଘରେ ପୁଣ୍ୟ କାର୍ଯ୍ୟ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ପ୍ରଗତି ଦେଖିବାକୁ ମିଳିବ। ଅଫିସରେ କୌଣସି କାମରେ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ନୂଆ କାମରେ ଆପଣଙ୍କ ଭାଗ୍ୟରେ ସହଯୋଗ ମିଳିବ। କ୍ୟାରିୟର ନୂଆ। ମିଥୁନ ରାଶି: ଆପଣଙ୍କ ମନରେ ବିଭିନ୍ନ ପ୍ରକାର ଚିନ୍ତା ଉତ୍ପନ୍ନ ହେବ। ପ୍ରତ୍ୟେକ କାମ ବିବେକର ସହ କରନ୍ତୁ। ଅର୍ଥ ସ୍ଥିତିରେ ସୁବିଧା ପାଇବେ। ପ୍ରେମ ସମ୍ବନ୍ଧରେ କୌଣସି ମନୋକାମନା ପୂରଣ ହେବ। ନୂଆ ବ୍ୟବସାୟ ଆରମ୍ଭ କରିବା ଲାଗି ଦିନଟି ଭଲ। ସାହିତ୍ୟ ଓ ପ୍ରଯୁକ୍ତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଅନୁକୂଳ। ଜୀବନସାଥୀ ଆପଣଙ୍କ ଭାବନାକୁ ସମ୍ମାନ କରିବେ। ସିଂହ ରାଶି: ଧାର୍ମିକ ଆୟୋଜନରେ ଆପଣଙ୍କ ସେବା କରିବାରେ ଅବସର ମିଳିବ। ବ୍ୟବସାୟରେ ମନପ୍ରାଣ ଢାଳି କାମ କରିବେ ଏବଂ ଯଥେଷ୍ଟ ଲାଭ ପାଇବେ। ଅଫିସରେ କୌଣସି ଖୁସି ଖବର ମିଳିବ। ଅନ୍ୟ ରାଜ୍ୟରେ ବେପାର କରିବାକୁ ଚାହୁଁଥିଲେ ବ୍ୟକ୍ତି କିଛିଦିନ ଅପେକ୍ଷା କରିଯାଆନ୍ତୁ। ସ୍ୱାସ୍ଥ୍ୟରେ ସମସ୍ୟା ଉତ୍ପନ୍ନ ହୋଇପାରେ। ଖାଦ୍ୟ ପାନୀୟ ନେଇ ସଜାଗ ରୁହନ୍ତୁ। ଆଜି ଆପଣ କଷ୍ଟ ମନେ ହେଉଥିବା କାର୍ଯ୍ୟ ସହଜରେ କରିପାରିବେ। ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବେ। କୌଣସି ବଡ଼ ନେଣଦେଣ କରିପାରନ୍ତି। ପ୍ରେମ ଆଳାପରେ ସଚେତନ ଅନୁଭବ କରନ୍ତୁ। ଗଣମାଧ୍ୟମରେ କ୍ଷେତ୍ରରେ ଥିବା ବ୍ୟକ୍ତି ବ୍ୟସ୍ତ ରହିବେ। ସଠିକ ତର୍କ ବଳରେ କରିବାକୁ ବି ସହମତ କରାଇନେବେ। ଶିକ୍ଷାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ହେବ।